ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ବିପକ୍ଷରେ ସାତୋଟି ୱିକେଟରେ ପରାଜୟର ସମ୍ମୁଖୀନ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଦ୍ୱିତୀୟ ଥର ପରାଜୟର ଶିକାର ହୋଇଛି। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଚେନ୍ନାଇର କ୍ୟାପ୍ଟେନ୍ ଏମ୍.ଏସ୍. ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାର ଡିସିସନ୍ ନେଇଥିଲେ। ଏହିପରି ଭାବରେ ପ୍ରତ୍ୟେକ ମ୍ୟାଚ୍ର ରିଭ୍ୟୁ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁମ୍ବାଇ ତରଫରୁ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଇଶାନ କିଶାନ ଓପନିଂ କରିଥିଲେ। ରୋହିତ ଶର୍ମା ଫାଷ୍ଟ ଓଭରରୁ ନିଜର ଫର୍ମ ଦେଖାଇଥିଲେ। ସେ ଫାଷ୍ଟ ଓଭରରେ ଦୁଇଟି ବାଉଣ୍ଡ୍ରି ଲଗାଇଥିଲେ। ମାତ୍ର ସେ 13 ବଲରେ 21 ରନ୍ ବନେଇ ଆଉଟ୍ ହୋଇଥିଲେ। ଇଶାନ କିଶାନ 32, କ୍ୟାମରନ୍ ଗ୍ରୀନ୍ 12, ସୂର୍ଯ୍ୟକୁମାର ଯାଦବ 1 ବନାଇଥିଲେ। ପୂର୍ବ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଖାଇଥିବା ତିଲକ ବର୍ମା 22 ବନେଇ ଆଉଟ୍ ହୋଇଥିଲେ। ଟିମ୍ ଡେଭିଡ୍ 31 ଏବଂ ହ୍ରିତିକ ଶୌକିନ 18 ରନ୍ ସହିତ ମୁମ୍ବାଇ ଇଣ୍ଡିଆନ୍ସ 157 ରନ୍ ବନେଇ ପାରିଥିଲା। ରବୀନ୍ଦ୍ର ଜାଡେଜା 3, ସାଣ୍ଟନର 2 ଏବଂ ତୁଷାର ଦେଶପାଣ୍ଡେ ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ଚେନ୍ନାଇର ଡେଭିଡ୍ କନୱେ ଆଉ ଋତୁରାଜ ଗାଇକୱାଡ ଓପନିଂ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ଓଭରରେ ଜାସନ ବେହରେଣ୍ଡର୍ଫ ଡେଭିଡ୍ କନୱେଙ୍କ ୱିକେଟ୍ ନେଇଥିଲେ। ତାପରେ କାଲିର ମ୍ୟାଚ୍ର ହିରୋ ଆଜିଙ୍କ୍ୟ ରାହାନେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ଋତୁରାଜ ଗାଇକୱାଡଙ୍କ ସହ ମିଶି ଭଲ ପାର୍ଟନରସିପ୍ ବନାଇଥିଲେ। ସେ ମାତ୍ର 27 ବଲରେ 61 ରନ୍ ବନାଇଥିଲେ, ଯାହାକି ଏକ ମ୍ୟାଚ୍ ୱିନିଂ ସ୍କୋର ଥିଲା। ଋତୁରାଜ ଗାଇକୱାଡ 36 ବଲରେ 40 ଆଉ ଶିବମ ଦୁବେ 26 ବଲରେ 28 ରନ୍ ବନାଇଥିଲେ। ଇମ୍ପାକ୍ଟ ପ୍ଲେୟାର ରୂପରେ ଆସିଥିବା ଅମ୍ବତି ରାଇଡୁ 16 ବଲରେ 20 ରନ୍ ବନାଇ ଚେନ୍ନାଇକୁ 18 ଓଭର 1 ବଲରେ ଜିତାଇଥିଲେ। ଚେନ୍ନାଇ ଏହି ମ୍ୟାଚ୍ 7 ୱିକେଟରେ ଜିତି ପଏଣ୍ଟ ଟେବୁଲର 4 ନମ୍ବରରେ ପହଞ୍ଚିଛି।